एरोनॉटिक्स कॉलेज और थर्ड सेम स्टूडेंट आज हमें सब स्टूडेंट माने आज एकाडी हेच होइथि पाए जे हम थर्ड सेमेस्टर ऑफलाइन मोड रे होचे जेहेतु सिक्स सेमेस्टर भी ऑनलाइन मोड रे होचे एवं उत्कल यूनिवर्सिटी एफएम यूनिवर्सिटी फकीरमोहन सेनापति यूनिवर्सिटी रे भी ऑनलाइन मोड रे एग्जाम होचे हमको भी ऑनलाइन मोड रे एग्जाम दरकार जेहेतु कोरोना बे अधिक व्यापुचे ସେଥିପାଇଁ ଆମକୁ ଆମେ ଜାଣିନୁ ଆମେ କିଏ କେଉଁଠୁ ଆସୁ ଆମେ ମୁଁ ପୁରୀରୁ ଆସିଛି ଜଣେ ବ୍ରହ୍ମପୁରରୁ ଜଣେ ଭୁବନେଶ୍ୱରରୁ ଜଣେ ଖୋର୍ଦ୍ଧାରୁ ଏମିତି ବହୁତ ଜାଗାରୁ ଅଲଗା ଅଲଗା ଷ୍ଟୁଡେଣ୍ଟ ମାନେ ଆସୁଛୁ ଆଉ ସମସ୍ତେ ଭ୍ୟାକ୍ସିନ୍ ବି ନେଇନାହାନ୍ତି ସେଥିପାଇଁ ଆମକୁ ଡର ଅଛି କି ଆମକୁ ବି କରୋନା ହେଇପାରେ ଆମେ ଆଜି ଏକ ପ୍ରିନ୍ସିପାଲଙ୍କୁ ଏକ ଆପ୍ଲିକେସନ୍ ଦେଉଛୁ ଥ୍ରୋ ପ୍ରିନ୍ସିପାଲ ଟୁ ଭାଇସ୍ ଚାନ୍ସେଲର କି ସେ ବି ଦୃଷ୍ଟି ଆକର୍ଷଣ କରିବେ ଏବଂ ଆମେ ଶିକ୍ଷାମନ୍ତ୍ରୀଙ୍କୁ ବି ଅନୁରୋଧ କରୁଛୁ କି ସେ ବି ଏଥିପ୍ରତି ଦୃଷ୍ଟି ଆକର୍ଷଣ କଲେ ଭଲ ହେବ।